ନୂଆପଡ଼ା ଜିଲ୍ଲାକୁ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀଙ୍କ ଗସ୍ତ। ପୂର୍ବରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲାର 15 ଏପ୍ରିଲରେ ସମୀକ୍ଷା କରିଥିବା ବେଳେ ଆଜି ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ସମୀକ୍ଷା ବୈଠକରେ ଯୋଗଦାନ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଅନୁଷ୍ଠିତ ପାଇଁ ଆଲୋଚନା କରିଥିଲେ। ଜିଲ୍ଲାରେ 10 ସେକ୍ସନ କେନ୍ଦ୍ର ଅର୍ଦ୍ଧ ସାମରିକ ବାହିନୀ ମହଜୁଦ ଥିବା ସୂଚନା ଦେଇଛନ୍ତି। ଏହି ବୈଠକରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ଏଡିଜି ଅପରେସନ ଡିଆଇଜି ବିଶାଲ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାରଣ ସିଂ ମୀନା, ଦୁଇ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ବୈଠକରେ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି, ଜାନୁଆରୀ ମାସର ନିର୍ବାଚନ ନେଇ ପ୍ରତିଷେଧକମୂଳକ ପଦକ୍ଷେପ, ଅଭିଯୁକ୍ତଙ୍କ ପରୱାନା କାର୍ଯ୍ୟ, ଚୋରା ମାଦକ ଦ୍ରବ୍ୟ ସହ ସୀମା ସୁରକ୍ଷା, ପୋଷ୍ଟ ନିର୍ମାଣ, ଫ୍ଲାଇଂ ସ୍କାଡ୍ ଗଠନ, ଯାଞ୍ଚ, ଫ୍ଲାଗ୍ ମାର୍ଚ୍ଚ ନେଇ ସମୀକ୍ଷା କରିଛନ୍ତି। ଦୁଇଗୋଟି ଜିଲ୍ଲାର 13 ଗୋଟି ରାଜ୍ୟ ସୀମା 2000 ବୁଥ୍ ପ୍ରକାଶ କରିଛନ୍ତି। ଆମେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଆଗରୁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର ଆମେ ରିଭ୍ୟୁ କରିସାରିଥିଲୁ 15 ଏପ୍ରିଲରେ ମାଲକାନଗିରିରେ। ଆଉ ଦୁଇଟି ଜିଲ୍ଲା ବାକି ଥିଲା, ନୂଆପଡ଼ା ଏବଂ କଳାହାଣ୍ଡି। ତାର ଆମେ ଆଜି ରିଭ୍ୟୁ କଲୁ। ମୋ ସହିତ ଆମର ଆଡ଼ିସନାଲ୍ ଡିଜି ଲ ଆଣ୍ଡ ଅର୍ଡ଼ର ଯିଏ ଅଛନ୍ତି, ସେ ସଞ୍ଜୟ କୁମାର, ସେ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ବି ଅଛନ୍ତି। ତାଙ୍କ ସହିତ ଏଡିଜି ଅପରେସନ ଦେବଦତ୍ତ ସିଂ ଏବଂ ଡିଆଇଜି ଏସ୍ଏଡବ୍ଲ୍ୟୁ ବିଶାଲ ସିଂ, ସେ ଆସିଥିଲେ। ଆମେ ଆସିଛୁ ଏବଂ ଆମର ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଚରଣ ସିଂ ମୀନା ଆଉ ଦୁଇ ଜିଲ୍ଲାର ଏସ୍ପି ଆଜି ଉପସ୍ଥିତ ଥିଲେ। ବିଶେଷ କରି ଏଇ ଯେଉଁ ମିଟିଂରେ ଆମେ ଇଲେକ୍ସନର ପ୍ରାକ୍ ପ୍ରସ୍ତୁତି ଏବଂ ଏଇ 3-4 ମାସ ଭିତରେ କ'ଣ ସବୁ ପଦକ୍ଷେପ ନିଆହେଇଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆହେଇଛି, ତା ଉପରେ ଆଲୋଚନା କଲୁ। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଆମେ ନିର୍ବାଚନ ସମ୍ବନ୍ଧୀୟ ପ୍ରତିଷେଧକମୂଳକ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ୱାରେଣ୍ଟ ଏକ୍ଜିକ୍ୟୁସନ୍ କରିବା, ଚୋରା ମଦ, ମାଦକ ଦ୍ରବ୍ୟ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତା ସହିତ ବର୍ଡ଼ର ଚେକପୋଷ୍ଟ ସ୍ଥାପନ କରିବା, ଆମର ଫ୍ଲାଇଂ ସ୍କ୍ୱାଡ୍ କରିକି ତାର ଚେକିଂ କରିବା, ବ୍ଲକିଂ କରିବା, ଫ୍ଲାଗ ମାର୍ଚ୍ଚ କରିବା, ଏସବୁ ପଦକ୍ଷେପ ଆମେ ନେଇଛୁ। ୱାରେଣ୍ଟ ଯେତେ ଅଛି ତାକୁ ଏକ୍ଜିକ୍ୟୁସନ୍ କରାଯିବ ଏବଂ ଯେଉଁମାନେ ଗଣ୍ଡଗୋଳ କରିବାର ଆଶଙ୍କା ଅଛି, ତାଙ୍କ ବିରୁଦ୍ଧରେ ସିଆରପିସିର ବିଭିନ୍ନ ଦଫା ଅଛି। ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂରେ ସେ ଦଫାରେ ମକଦ୍ଦମା କରିକି ତାଙ୍କଠୁ ବଣ୍ଡ ନେବା, ଗୁଡ୍ ବିହେଭିୟର ବଣ୍ଡ ନେବା, ସେଇ ସବୁ ଆମର ପଦକ୍ଷେପ ଚାଲୁ ରହିଛି ଏବଂ ଏଇ ଦୁଇଟି ଜିଲ୍ଲାରେ ବିଶେଷ ସଫଳ ଆସିଛି ତାଙ୍କର ୱାରେଣ୍ଟ ଏକ୍ଜିକ୍ୟୁସନରେ। ଆମର ଦୁଇଟି ଜିଲ୍ଲାରେ ପ୍ରାୟ 2000 ଉର୍ଦ୍ଧ୍ୱ ବୁଥ୍ ଅଛି। ସେ ବୁଥ୍ର ସମ୍ବେଦନଶୀଳତା ଉପରେ ଆମେ ଆଲୋଚନା କଲୁ। ଏଇ ଦୁଇଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ର ଜିଲ୍ଲା, ତେଣୁ 13ଟି ବର୍ଡ଼ର ଚେକପୋଷ୍ଟ ଆମର ଅଛି, ଯାହାକି ପ୍ରାୟ 2 ମାସ ହେଲା କାର୍ଯ୍ୟକାରୀ ହେଇଛି ଏବଂ ସବୁ ଚେକିଂ ହେଉଛି। ସେଠୁ କେସ୍ ବି ସିଜ୍ ହେଇଛି ଆଉ ବିଭିନ୍ନ ଆପତ୍ତିଜନକ ବସ୍ତୁ ବି ସିଜ୍ ହେଇଛି, ଯେଉଁଟା ବିଭିନ୍ନ ସମୟରେ ଏସ୍ପି ଆପଣଙ୍କୁ ଜଣେଇଥିବେ। ଏ ଦୁଇଟି ଜିଲ୍ଲା ମାଓବାଦୀ ଅଧ୍ୟୁଷିତ ଜିଲ୍ଲା। ତ ବର୍ତ୍ତମାନ କଳାହାଣ୍ଡିରେ ଏବଂ ନୂଆପଡ଼ାରେ ମାଓବାଦୀମାନଙ୍କର ପ୍ରେଜେନ୍ସ ଅଛି। ସ୍ପେସିଫିକ୍ ନୂଆପଡ଼ାର ଯେଉଁ ବୋର୍ଡରିଂ ଛତିଶଗଡ଼ ଏରିଆରେ କିଛି ମାଓବାଦୀଙ୍କ କାର୍ଯ୍ୟକଳାପ ରହିଛି ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମାଓବାଦୀଙ୍କ କାର୍ଯ୍ୟକଳାପ ରହିଛି। ତେଣୁ ଯେଉଁ ବିଭିନ୍ନ ଗ୍ରୁପ୍ ଅଛନ୍ତି, ତାଙ୍କର ଆମେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆଉ ତା ସହିତ ଯେତେ ସବୁ ଅପରେସନ୍ କରିବାର ଅଛି, ଆଣ୍ଟି ନକ୍ସଲ ଅପରେସନ୍ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଯେମିତି ମାଓବାଦୀମାନେ ଇଲେକ୍ସନ୍ ପ୍ରୋସେସକୁ ଡିଷ୍ଟର୍ବ ନ କରିବେ, ତା ପାଇଁ ଆମେ ଇଣ୍ଟେଲିଜେନ୍ସ ଅପରେସନକୁ ଆହୁରି ଗୁଣାତ୍ମକ ହିସାବରେ ବୃଦ୍ଧି କରିଛୁ। ବର୍ତ୍ତମାନ 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆଉ ବି କିଛି ଫୋର୍ସ ଆସିବେ। ତେଣୁ ଏକ ନିରପେକ୍ଷ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ଆମର ଲକ୍ଷ୍ୟ ରହିବ। ଆମେ ଆଶା କରୁଛୁ ଜନସାଧାରଣ ଆମକୁ ଏଥିରେ ସହଯୋଗ କରିବେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।